ନମସ୍କାର, ପ୍ରାଇମ ଅପଡେଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ 24 ତାରିଖ ପାଖରୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସର୍ଭେ ଆରମ୍ଭ ହୋଇସାରିଛି। ଯେଉଁ ହିତାଧିକାରୀ ମାନେ ଏ ସର୍ଭେରେ ଭାଗ ନେବା ପାଇଁ ଚାହୁଁଛନ୍ତି, ନିଜର ସର୍ଭେ ଫର୍ମ କେମିତି ପୂରଣ କରିବେ, ନିଜ ମୋବାଇଲରେ କେମିତି କରିପାରିବେ, ତେଣୁ ଏ ବାବଦରେ ଆପଣଙ୍କୁ ଆଜି ଏ ଭିଡିଓରେ କହିବା ପାଇଁ ଯାଉଛି। ଭିଡିଓଟି ଟିକେ ଲମ୍ବା ହବ, କାହିଁକି ନା ଆପଣମାନଙ୍କୁ ସର୍ଭେ ଫର୍ମ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ବୁଝେଇବା ପାଇଁ ଯାଉଛି। ତେଣୁ ଏ ଭିଡିଓକୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତାପରେ ଆପଣ କାହାର ସାହାଯ୍ୟ ନ ନେଇ ନିଜେ ନିଜ ମୋବାଇଲରେ ନିର୍ଭୁଲ ଭାବରେ ନିଜର ସର୍ଭେ କରିପାରିବେ। ୟା ଛଡା ଆପଣ ସର୍ଭେ କରିସାରିଲା ପରେ ଆପଣଙ୍କର ନାଁ ସର୍ଭେ ଲିଷ୍ଟରେ ରହିଲା କି ନାହିଁ, ତା ମଧ୍ୟ ଜାଣିପାରିବେ। ତେଣୁ ଏ ଭିଡିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଭିଡିଓକୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଏବେ ଦେଖିବା ସର୍ଭେ ଫର୍ମ କେମିତି ଆପଣ ନିଜେ ନିଜ ମୋବାଇଲରେ ନିଜେ କରିପାରିବେ। ଆବାସ ଯୋଜନାର ସର୍ଭେ ଫର୍ମ ଯେତେବେଳେ ମୋବାଇଲରେ ଆପଣ ପୂରଣ କରିବେ, ତା ଆଗରୁ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଆୱାସ ପ୍ଲସ୍ 2024 ଏବଂ ଫେସ୍ ଆରଡି ସର୍ଭିସ ନାଁରେ ଦୁଇଟି ଆପ୍ଲିକେସନ ଅଛି। ଏ ଦୁଇଟିକୁ ଆପଣ ନିଜେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିପାରିବେ, ନହେଲେ ମୋ ଭିଡିଓ ଡେସ୍କ୍ରିପସନରେ ଏ ଦୁଇଟି ଆପ୍ର ଲିଙ୍କ ମଧ୍ୟ ଅଛି। ୟାକୁ ଆପଣ ଲିଙ୍କରେ କ୍ଲିକ୍ କଲେ ଆପଣ ଡାଉନଲୋଡ କରି ସର୍ଭେରେ ଭାଗ ନେଇପାରିବେ। ଯେତେବେଳେ ସର୍ଭେ ଆପଣ ଆରମ୍ଭ କରିବେ, ନିଶ୍ଚିତ ଭାବରେ ମୋବାଇଲଟିକୁ ଅନଲାଇନ ମୁଡରେ ରଖନ୍ତୁ। ଅନଲାଇନ ମୁଡ ରଖି ଯେତେବେଳେ ଆପଣଙ୍କର ଯେଉଁ ଦୁଇଟି ଆପ୍ଲିକେସନ ଡାଉନଲୋଡ ହେଇସାରିବ, ହେଇସାରିଲା ପରେ ଆପଣ ଆପଟିକୁ ଓପନ କରିବେ। ଓପନ କଲା ପରେ ପ୍ରଥମେ ସେ ମାଗିବ ଯେ ଆପଣ କୋଉ ଭାଷାରେ ଏ ଯୋଉ ପୂରଣ କରିବେ, କୋଉ ଭାଷାରେ ଆପଣଙ୍କୁ, ଯୋଉ ଭାଷା ଆପଣ କମ୍ଫର୍ଟେବଲ, ଓଡ଼ିଆ କିମ୍ବା ହିନ୍ଦୀ, ଇଂଲିଶ, ଯୋଉଟା ଆପଣଙ୍କର ଦରକାର ସେଇ ଭାଷାକୁ ଚୟନ କରିବେ। ଚୟନ କଲା ପରେ ପ୍ରତ୍ୟେକ ବିନ୍ଦୁ ଉପରେ ଯେହେତୁ ଏବେ ମୁଁ ଆରମ୍ଭ କରିବି, ତେଣୁ ଯେହେତୁ ଏ ଆପଟି ଗଭର୍ଣ୍ଣମେଣ୍ଟର, ତେଣୁ ୟାକୁ ଏତେ ସିକ୍ୟୁରିଟି ଭିତରେ ରଖାଯାଇଛି ଯେ ସ୍କ୍ରିନସଟ କିମ୍ବା ଯୋଉ ସ୍କ୍ରିନ ରେକର୍ଡ କରିବା ସହଜ ନୁହଁ କିମ୍ବା ସମ୍ଭବ ନୁହଁ। ତେଣୁ ମୋବାଇଲ ଉପରକୁ ଯାଇ ଆପଣଙ୍କୁ ପ୍ରତ୍ୟେକ ବିନ୍ଦୁ ଉପରେ ମୁଁ ଏବେ କହିବାକୁ ଯାଉଛି। ତେଣୁ ମୋ ସ୍କ୍ରିନକୁ ଟିକେ ଆପଣ ଲକ୍ଷ୍ୟ କରିବେ। ସ୍କ୍ରିନରେ ଯୋଉ ମୋବାଇଲର ଡିସପ୍ଲେ ରହିବ, ସେଇଟାକୁ ଆପଣ ଯଦି ଲକ୍ଷ୍ୟ କରିବେ ଆଉ ଠିକରେ ଶୁଣିବେ, ନିଜେ ନିର୍ଭୁଲ ଭାବରେ ଏ ପୂରଣ କରିପାରିବେ ସର୍ଭେ ଫର୍ମରେ। ଦେଖନ୍ତୁ, ତାପରେ ଦେଖିବେ ଯେ ଆସିଷ୍ଟେଡ ସର୍ଭେ ଏବଂ ସେଲ୍ଫ ସର୍ଭେ ରହୁଛି। ଏଇଠି ଆପଣ ଯେହେତୁ ନିଜ ମୋବାଇଲରେ ନିଜେ ସର୍ଭେ କରୁଛନ୍ତି, ତେଣୁ ଆପଣ ସେଠି ସେଲ୍ଫ ସର୍ଭେରେ କ୍ଲିକ୍ କରିବେ। ତାପରେ ଯୋଉ ଘର ଅଛି, ସେଠି ଆପଣ ଦଉଛନ୍ତି ନିଜର ଆଧାର ନମ୍ବର। ଆଧାର ନମ୍ବର କାହାର ଏଠି ଦେବେ? ଯୋଉ ମହିଳା ସଦସ୍ୟ ନାଁରେ ଆପଣ ତାଙ୍କୁ ରଖୁଛନ୍ତି ବେନିଫିସିଆରୀ କିମ୍ବା ଏଇ ଯୋଉ ଘରର ହେଡ ହିସାବରେ ରଖୁଛନ୍ତି, ତାଙ୍କର ଆଧାର ଦେବେ। ଆଧାର ଦେଲା ପରେ ସେଠି ଅଥେଣ୍ଟିକେଟ କରିବେ। ଅଥେଣ୍ଟିକେଟ କଲା ପରେ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ ପେଜକୁ ଯିବ। ସେଠି ଆପଣ ଯେତେବେଳେ ଯୋଉ ଲୋକର ଆଧାର ଦଉଛନ୍ତି, ସେ ଲୋକଙ୍କ ଯୋଉ ଫେସକୁ ଆଧାର ଆପରେ, ଏଇ ଯୋଉ ଆପ୍ ରଖୁଛନ୍ତି, ସେଇଥିରେ ସେ କ୍ୟାପଚର କରିବ। ଯେତେବେଳେ ମୁହଁକୁ ରଖିବା ପାଇଁ କହିବ କ୍ୟାମେରା ଆଗରେ, ସେତେବେଳେ ଯୋଉ ମହିଳାଙ୍କର ଆଧାର ଆପଣ ଦେଇଥିଲେ, ତାଙ୍କ ଫେସଟିକୁ ସିଏ କ୍ୟାପଚର କରିବ। ସେତେବେଳେ ସିଏ ଯୋଉ ଆଖି ପତା ତାକୁ ଖୋଲିବେ, ବନ୍ଦ କରିବେ, ଖୋଲିବେ, ବନ୍ଦ କରିବେ, ଏଇଭଳି ପରିସ୍ଥିତିରେ ସେ କ୍ୟାପଚର କରିନବ। ଯେତେବେଳେ ଫେସଟିକୁ ସିଏ ଯେତେବେଳେ ନେଇଯିବ, ସେତେବେଳେ ସେଠି ଲେଖାଥିବ ଯେ eKYC successful. eKYC successful ମାନେ ଆପଣଙ୍କର ଆଧାର କାର୍ଡ ଭ୍ୟାଲିଡେଟ ହେଇଗଲା ଏବଂ ସେ ଲୋକର ଯୋଉ ଫେସ୍ ସେ କ୍ୟାପଚର କରୁଥିଲା, ସେଟା ମଧ୍ୟ ସକ୍ସେସ ହେଇଗଲା। ତାପରେ ଆପଣଙ୍କର ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଲୋକେସନ ସେ ମାଗୁଛି, ଯୋଉଠି ଆପଣ ଅଛନ୍ତି, ଯୋଉ ଜାଗାରୁ ଆପଣ ସର୍ଭେ କରିବା ପାଇଁ ଚାହୁଁଛନ୍ତି, ସେଇଠିକାର ଲୋକେସନ ପ୍ରଥମରୁ ଦିଅନ୍ତୁ। ଆପଣଙ୍କର କୋଉ ରାଜ୍ୟରେ ବାସ କରୁଛନ୍ତି, ଜିଲ୍ଲା ନାମ, ବ୍ଲକ ନାମ, ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ଭିଲେଜର ନାଁ ଦିଅନ୍ତୁ। ତାପରେ ରହିଛି ଇଣ୍ଡିଭିଜୁଆଲ ପାର୍ଟିକୁଲାର୍ସ। ତ ଏଠି କ୍ୱେଶ୍ଚେନ ଯୋଉ ରହିଛି, individual question, name of the head. Name of the head ଜାଗାରେ ଦିଅନ୍ତୁ ଯୋଉ ମହିଳାଙ୍କୁ ଆପଣଙ୍କର ହେଡ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯୋଉ ପରିବାରର ମୁଖ୍ୟ ରଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ତାଙ୍କ ନାଁ ସେଠି ଦିଅନ୍ତୁ। ତାପରେ ତାଙ୍କର ଆଧାର ନମ୍ବର ଦିଅନ୍ତୁ। ତାପରର ଯୋଉ ଘର ଅଛି, ସେଠି ଆପଣଙ୍କର ଜବ କାର୍ଡ ଦିଅନ୍ତୁ, ସେହି ମହିଳାଙ୍କର ଜବ କାର୍ଡ ନମ୍ବର। ଯଦି ସେ ମହିଳାଙ୍କ ନାଁରେ ଜବ କାର୍ଡ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଜବ କାର୍ଡ ଏ ସର୍ଭେ କରିବା ଆଗରୁ ଜବ କାର୍ଡ କରିନିଅନ୍ତୁ। ଯଦି ଜବ କାର୍ଡ ସେ ମହିଳାଙ୍କ ନାଁରେ ନାହିଁ କିମ୍ବା ଏ ସମୟ ପାଇଁ ଜବ କାର୍ଡ ହେଇପାରୁନାହିଁ, ତାହେଲେ ସେ ଘରେ ଆପଣଙ୍କର ଯୋଉ ଆପଣଙ୍କର ପରିବାରର ଆଉ କେହି ଅଛନ୍ତି, ତାଙ୍କର ଯଦି ଜବ କାର୍ଡ ଅଛି, ସେ ଜବ କାର୍ଡ ଦେଇଦେଲେ ଆପଣଙ୍କର ମଧ୍ୟ ହେଇପାରିବ। ସେ ଯୋଉ କଲମ ଅଛି, ସେଠି ଆପଣଙ୍କର ସେ ଲୋକର ଜବ କାର୍ଡ ଦିଅନ୍ତୁ। ତାପରର କଲମ ଅଛି ଯେ ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ ଫିମେଲ ସିଲେକ୍ଟ କରିବେ। ସୋସିଆଲ କ୍ୟାଟାଗୋରୀ SC, ST କିମ୍ବା ଅଦର। ଯଦି ଆପଣ ST କିମ୍ବା SC ରହୁଛନ୍ତି, ସେଟା କ୍ଲିକ୍ କରନ୍ତୁ, ନହେଲେ ଅଦରରେ କ୍ଲିକ୍ କରନ୍ତୁ। ଆଉ ଯେତିକି ଟାଇପର ସୋସିଆଲ କ୍ୟାଟାଗୋରୀ ରହିଛି, ସେଇଥିରେ ଆପଣ ଅଦରରେ କ୍ଲିକ୍ କରନ୍ତୁ। ତାପରେ ଯୋଉ ମହିଳାଙ୍କର ଏବେ ଏଣ୍ଟ୍ରି ହଉଛି, ତାଙ୍କର ବୟସ ଦିଅନ୍ତୁ। ତାପରେ ଯୋଉ ଅଛି ମେରିଟାଲ ଷ୍ଟାଟସ, ମେରିଟାଲ ଷ୍ଟାଟସରେ ସେ ବିବାହିତ କି ଅବିବାହିତ କିମ୍ବା ବିଧବା, ଏ ସବୁ ଯୋଉ ଅଛି, ଏଠି କ୍ଲିକ୍ କଲା ପରେ ଦେଖେଇବ, ସେଠି ଆପଣ ସେଇଟା ପୂରଣ କରନ୍ତୁ। ତାପରର ଅଛି ଯେ ତାଙ୍କର ରହିଛି name of father or husband, ସେ ଜାଗାରେ ଦିଅନ୍ତୁ। ତାଙ୍କର ଫାଦର ନାଁ ଦେଇପାରିବେ, ତାଙ୍କ ବାପା ନାଁ ଦେଇପାରିବେ, ନହେଲେ ତାଙ୍କର ସ୍ୱାମୀଙ୍କ ନାଁ ଦେଇପାରିବେ। ତାପରର ଯୋଉ ପୂରଣ କରିବା ପାଇଁ ରହିଛି, ସେଠି ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ପରେ ଅଛି ଲିଟେରେସି, ସେ କେତେ ପର୍ଯ୍ୟନ୍ତ ପଢିଛନ୍ତି ସେ ଘରେ ଲେଖନ୍ତୁ। ଅକୁପେସନରେ ଏଗ୍ରିକଲଚର ହଉ କିମ୍ବା ଯେକୌଣସି ତାଙ୍କର ଜୀବିକା ବିଷୟରେ ସେଠି ମାଗୁଛି, ସେଠି ଜୀବିକା ବିଷୟରେ ଯାହା ସେ କରୁଛନ୍ତି ଆଜି ପର୍ଯ୍ୟନ୍ତ କାର୍ଯ୍ୟ, ତାଙ୍କୁ ଲେଖନ୍ତୁ। ତାପରେ ଅଛି ଯେ କେତେ ଜଣ ପରିବାରର ସଦସ୍ୟ ଅଛନ୍ତି। ଯଦି 3 ଜଣ, 4 ଜଣ, 5 ଜଣ, ଯେତେ ଜଣ ଥାଆନ୍ତୁ, ସେଠି ମେନସନ କରନ୍ତୁ। 3 କି 4 କି 5, ଯାହା ବି ଅଛି ସେଟା ମେନସନ କରନ୍ତୁ। ତାପରେ ଅଛି ଏନି ମେମ୍ବର ୱିଥ ଡିଜାବିଲିଟି। ତ ଯଦି ଦିବ୍ୟାଙ୍ଗ କେହି ଅଛନ୍ତି ପରିବାରରେ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ ସେଟା ସେଠି ଲେଖନ୍ତୁ। ତାପରେ ଅଛି ଯଦି କୌଣସି ପରିବାରରେ ଯଦି କେହି ଅଛନ୍ତି, ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେଟା ନିଶ୍ଚିତ ଭାବରେ ଯଦି କେହି ଅଛନ୍ତି ଦିଅନ୍ତୁ। କାହିଁକି ନା ସେ ପରିବାର ପ୍ରତି ହୁଏତ ସରକାରଙ୍କର ଅନୁକମ୍ପା ଶୀଘ୍ର ରହିପାରେ, ନିଶ୍ଚିତ ଭାବରେ ତାଙ୍କ ପାଇଁ କିଛି ସହାୟତା ମିଳିପାରେ। ତେଣୁ ସେଠି ଯଦି କେହି ଦୁରାରୋଗ୍ୟ ରୋଗରେ ଅଛନ୍ତି, ପୀଡ଼ିତ ଅଛନ୍ତି, ତାହେଲେ ସେଠି ଦିଅନ୍ତୁ। ତାପରର କଲମରେ ଅଛି ବାର୍ଷିକ ଇନକମ କେତେ। ସେଠି ଆପଣ ସେଇଟାକୁ ସେଠି ମେନସନ କରନ୍ତୁ ଯେ ବାର୍ଷିକ ଇନକମ କେତେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରନ୍ତୁ। ତାପରର ପେଜରେ ଅଛି ଯେ ଆଉ ଜଣେ ମେମ୍ବର, ଆପଣ ଯେହେତୁ ପ୍ରଥମେ ଦେଇଥିବେ ଯେ 3 ଜଣ କି 4 ଜଣ ଆପଣ ଫ୍ୟାମିଲି ମେମ୍ବର ଦେଇଥିବେ, କେତେ ଜଣ ମେମ୍ବରକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି। ଏ ପେଜରେ ଅଛି ଯେ ଯୋଉ ସେକେଣ୍ଡ ମେମ୍ବର, ଆଉ ଜଣେ ମେମ୍ବରକୁ ଏଡ୍ କରୁଛନ୍ତି, ତାଙ୍କର ନାମ ଦେବା ପାଇଁ ତାଙ୍କର ଆଧାର, ତାଙ୍କର ସେ ମେଲ କି ଫିମେଲ ସେଟା ଏଡ୍ କରନ୍ତୁ। ତାଙ୍କ ସହିତ ଯେଉଁ ଲୋକଙ୍କୁ ଆପଣ ହେଡ୍ କରିଛନ୍ତି, ମୁଖ୍ୟ କରିଛନ୍ତି ପରିବାରରେ, ତାଙ୍କ ସହିତ ଏ ବ୍ୟକ୍ତିଙ୍କର ଏବେ ଯୋଉ ଏଡ୍ ହଉଛି, ତାଙ୍କର ସମ୍ପର୍କ କଣ? ପୁଅ ଥିଲେ ପୁଅ କରନ୍ତୁ, ନହେଲେ ଯେକୌଣସି ସମ୍ପର୍କ ଅଛି, ହଜବେଣ୍ଡ ଯଦି ଲେଖୁଛନ୍ତି ହଜବେଣ୍ଡ ଲେଖିବେ। ଯେକୌଣସି ସମ୍ପର୍କ ସେଠି ଲେଖନ୍ତୁ। ତାଙ୍କ ବୟସ ଲେଖନ୍ତୁ, ତାଙ୍କର ସେ ବିବାହିତ କି ଅବିବାହିତ କିମ୍ବା ବିଧବା କି ଯାହା ରହୁଛି ସେଟା ଲେଖନ୍ତୁ। ତାଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ସେ କେତେ ବାଟ ପର୍ଯ୍ୟନ୍ତ ପଢିଛନ୍ତି ସେ ଘରେ ମେନସନ କରନ୍ତୁ। ତାପରେ ତାଙ୍କର ଅକୁପେସନ ଦିଅନ୍ତୁ, ଅକୁପେସନ ସେ କଣ କରୁଛନ୍ତି ଏଇଟା ଦେଇପାରିବେ। ତାପରର ଯୋଉ ରହିଛି ଯେ ତାଙ୍କର ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନୁହଁ, ଦିବ୍ୟାଙ୍ଗ କି ନୁହଁ, ସେଟା ମଧ୍ୟ ଦେଇପାରିବେ। ତାପରର ଯେତେ ଜଣ ମେମ୍ବର ରହୁଛନ୍ତି, ଏଇଭଳି ଭାବରେ ଏଡ୍ କରି ଚାଲନ୍ତୁ। ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ମେମ୍ବର ଯେତେବେଳେ ଆପଣଙ୍କର ସରିଯିବେ, 5 ଜଣ ହୁଅନ୍ତୁ, ଯେତେ ଜଣ ହୁଅନ୍ତୁ, ଆପଣଙ୍କର ଯେତେବେଳେ ସରିଯିବେ, ସେତେବେଳେ ଆପଣ ଏ ଅପସନ ଆସିବ ସେଭ୍ ଆଣ୍ଡ ନେକ୍ସଟ। ତାପରେ ଆପଣଙ୍କୁ ପୁଣି ଗୋଟେ ପେଜକୁ ଯିବା ପାଇଁ ପଡିବ ଯେ ଆପଣ ଏ ପେଜରେ ଆପଣ ବେନିଫିସିଆରୀ ସିଲେକ୍ଟ କରିବେ। ବେନିଫିସିଆରୀ ସିଲେକ୍ଟ ଏଇ କ୍ଷେତ୍ରରେ କରିବେ ଯେ ଯଦି ଆପଣଙ୍କ ପରିବାର ସଂଖ୍ୟା 3 ଜଣ, ସଦସ୍ୟ ସଂଖ୍ୟା 3 ଜଣ, ତାହେଲେ ଏ 3 ଜଣଙ୍କ ମଧ୍ୟରୁ ଆପଣ କାହାକୁ ବେନିଫିସିଆରୀ ହିସାବରେ ଚୟନ କରୁଛନ୍ତି। ବେନିଫିସିଆରୀ ମାନେ ଆପଣଙ୍କର ଯାହା ବି ସୁବିଧା ସୁଯୋଗ ମିଳିବ କିମ୍ବା ତାଙ୍କର ଯୋଉ ଆବାସ ଯୋଜନାର ଯୋଉ ଟଙ୍କା ଆସିବ, ସେ କୋଉ ବେନିଫିସିଆରୀ, କାହା ଆକାଉଣ୍ଟକୁ ଏ ପଇସା ଯିବ, ସେ ବେନିଫିସିଆରୀ ହିସାବରେ ଡିଟେକ୍ଟ ହଉଛନ୍ତି। ତାଙ୍କୁ ଏଠି ସିଲେକ୍ଟ କରିବେ ଯେ କୋଉ ଲୋକଙ୍କୁ ଆପଣ ବେନିଫିସିଆରୀ ହିସାବରେ ରଖୁଛନ୍ତି। ତାପରର ପେଜ ଯେ ଯାହାକୁ ବେନିଫିସିଆରୀ ହିସାବରେ ଆପଣ ଗଲା ପେଜରେ ଏଡ୍ କଲେ, ତାର ବ୍ୟାଙ୍କ ଡିଟେଲ୍ସ ଏ ପେଜରେ ମାଗିବ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ନାହିଁ, ଆପଣ ପରେ ଦବାକୁ ଚାହୁଁଛନ୍ତି, ତାହେଲେ ଏଇ ଘରେ ଯୋଉ କଲମ ଅଛି, ଇଏ ଟିକ୍ ମାର୍କ ଅଛି, ଗୋଟେ ଚାରିକଣିଆ ଘର ଅଛି, ସେଇଠି ଆପଣଙ୍କର ଗୋଟେ ଟିକ୍ ମାର୍କ ଦେଇଦେଲେ ସେ ବ୍ୟାଙ୍କ ଡିଟେଲ୍ସ ମାଗିବ ନାହିଁ। ଯଦି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କ ପାଖରେ ଅଛି, ତାହେଲେ ଏ ଘରେ କ୍ଲିକ୍ କରନ୍ତୁ ନାହିଁ ଆଉ ବ୍ୟାଙ୍କ ଡିଟେଲ୍ସ ଆପଣ ଦେଇ ଚାଲନ୍ତୁ। Bank or post office type, ଏ ଜାଗାରେ ଆପଣ ଯଦି କମର୍ସିଆଲ ବ୍ୟାଙ୍କ କ୍ଲିକ୍ କରୁଛନ୍ତି, ତାହେଲେ ଯେତେ ପ୍ରକାରର ବ୍ୟାଙ୍କ ଅଛି ଏଠି ଆସିବ। ଆଉ ଯୋଉ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଆପଣ ସିଲେକ୍ଟ କଲେ ଆପଣଙ୍କର ତାପରେ ମାଗିବ ଯୋଉ ବ୍ୟାଙ୍କର ନାମ, ତାପରେ ବ୍ୟାଙ୍କ ର ବ୍ରାଞ୍ଚ, ଯୋଉ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ସେ ବ୍ରାଞ୍ଚର ନାଁ, ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବରକୁ ପୁଣି ଥରେ କନଫର୍ମ କରିବା ପାଇଁ କହୁଛି। ତାପରର ସେଠି ଲେଖୁଛି ଯେ ବ୍ୟାଙ୍କରେ ଯୋଉ ଆକାଉଣ୍ଟ ହୋଲ୍ଡରଙ୍କର ନାମ ଅଛି, ସେ ନାମଟି ଠିକ ଭାବରେ ଲେଖନ୍ତୁ। ଏବେ ଯୋଉ କ୍ୱେଶ୍ଚେନକୁ ଆମେ ତାର ଆନ୍ସର ଦବା, ସେଇଟା ବହୁତ ସେନ୍ସିଟିଭ, ତେଣୁ ଠିକ ଭାବରେ ନିଶ୍ଚିତ ଦେଖନ୍ତୁ, ଶୁଣନ୍ତୁ। ତାପରେ ଏ ପେଜକୁ ଯେତେବେଳେ ଆପଣ ନିଜେ ସର୍ଭେ କରିବେ, ସେଇଥିରେ ଫିଲଅପ୍ କରିବେ। ଏଇଥିରେ ଲେଖା ଅଛି ହାଉସିଂ ରିଲେଟେଡ କ୍ୱେଶ୍ଚେନ। ଆପଣ ଯୋଉ ଘରେ ରହୁଛନ୍ତି ଏବେ, ସେ ଘର ବିଷୟରେ ଏଥିରେ ପୂରଣ କରିବା ପାଇଁ ପଡିବ। ପ୍ରଥମରୁ ଆପଣଙ୍କୁ କହି ଚାଲୁଛି ଯେ ଏଠି ମାଗୁଛି ownership or house being surveyed, ଯେ ସେ ଏ ଘରେ ଲେଖୁଛି ଯେ ସେ ଯୋଉ ଘରେ ରହୁଛନ୍ତି ସେ ଘର ନିଜର ନା କୋଉଠି ଭଡା ଅଛନ୍ତି। ଯଦି ନିଜର, ତାହେଲେ ନିଜର ବୋଲି ଲେଖିବେ। ତାପରେ ଏ ଘରେ ଲେଖୁଛି ଯେ ତାଙ୍କର ଯୋଉ କାନ୍ଥ ଅଛି, ସେ ଘରର କାନ୍ଥ ଅଛି, ସେଇଟା କୋଉଥିରେ ତିଆରି, ସେଇଟା ପକ୍କା ନା କଚ୍ଚା। ଯଦି ପକ୍କା, ପକ୍କାରେ ଲେଖିବେ, ନହେଲେ କଚ୍ଚା ଯଦି କଚ୍ଚାରେ ଲେଖିବେ। ତାପରେ ଲେଖୁଛି ସେ ଘରେ, ଯୋଉ ଘରେ ଆପଣ ରହୁଛନ୍ତି, ପ୍ରଥମରୁ କହୁଛି, ଯୋଉ ଘରେ ରହୁଛନ୍ତି ତା ବିଷୟରେ ଏଠି ପଚାରୁଛି। ତେଣୁ ଏଠି ତା ପରର କ୍ୱେଶ୍ଚେନ ଅଛି ଯେ ଯୋଉ ଘରେ ରହୁଛନ୍ତି ତାର ଛାତ କେମିତିକା, ପକ୍କା ନା କଚ୍ଚା, ସେଟା ବି ଲେଖିବେ। ତାପରେ ଅଛି ଯେ ଯୋଉ ଘରେ ରହୁଛନ୍ତି ସେ ଘରର ରୁମ କେତୁଟି, ସେଇଟା ମଧ୍ୟ ଲେଖିବେ। ତାପରର ଅଛି ଯେ ଲେଟ୍ରିନ୍ ଫେସିଲିଟି ଅଛି କି ନାହିଁ। ଏଠି ୟେସ୍ ନୋ ରେ ଅଛି, ଆପଣ ଲେଖିବେ ସେଟାକୁ। ତାପରର ଅଛି ଯେ ତାଙ୍କର ମେନ୍ ଇନକମ କଣ, ସେ ଘରର ଲୋକ ତାଙ୍କର ମେନ୍ ଇନକମ କଣ, ସେଟା ଲେଖିବେ। ତାପରେ ଅଛି ଯେ ଆପଣଙ୍କର 3 ହ୍ୱିଲର ବା 4 ହ୍ୱିଲର ଅଛି କି ନାହିଁ, ଏଟା ଲେଖିବେ। ତାପରର ଯୋଉ କଲମ ଅଛି, ସେଥିରେ ଅଛି ଯେ 3 ହ୍ୱିଲର କିମ୍ବା 4 ହ୍ୱିଲର ଇକ୍ୱିପମେଣ୍ଟ, ଯୋଉଟା କି ଚାଷରେ ଲଗାଉଛନ୍ତି, ଟ୍ରାକ୍ଟର ହଉ କିମ୍ବା ଆଉ ଅନ୍ୟାନ୍ୟ କୃଷି ଯନ୍ତ୍ରାଂଶ ଅଛି କି ନାହିଁ, ସେଇଟା ଲେଖୁଛନ୍ତି। ୟା ପରର ଯୋଉ ପ୍ରଶ୍ନ ଅଛି, ଇଏ ମଧ୍ୟ housing related question। Any member has Kisan Credit Card? ସେ ଯୋଉ ମେମ୍ବର ଆପଣ ଏଡ୍ କରିଛନ୍ତି, କୌଣସି ମେମ୍ବରର କିଷାନ କ୍ରେଡିଟ କାର୍ଡ ଅଛି କି ନାହିଁ, ସେଟା ଲେଖିବେ। Any member is a government employee? କୌଣସି ସରକାରୀ ଚାକିରିଆ ଅଛନ୍ତି କି? ତାପରେ ଏଠି ଅଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଅଛନ୍ତି କି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣଙ୍କ ପରିବାରରୁ, ଏଟା ଲେଖିବେ, ୟେସ୍ କି ନୋ ଲେଖିବେ। ଆପଣଙ୍କର ପରିବାରରେ କୌଣସି ଲୋକ 15,000ରୁ ଅଧିକା ଇନକମ କରୁଛନ୍ତି କି ନାହିଁ, ଏ କଲମରେ ଲେଖିବେ। ଇନକମ ଟ୍ୟାକ୍ସ ଦଉଛନ୍ତି କି ନାହିଁ କୌଣସି ମେମ୍ବର ଆପଣଙ୍କ ପରିବାରରେ, ଏ କଲମରେ ଲେଖିବେ। ତାପରର କଲମ ଅଛି ଯେ ପ୍ରଫେସନାଲ ଟ୍ୟାକ୍ସ କେହି ଆପଣଙ୍କ ପରିବାରରେ ଦଉଛନ୍ତି କି ନାହିଁ। 2.5 ଏକରରୁ ଅଧିକ ଚାଷ ଜାଗା ଅଛି କି ନାହିଁ, ଇରିଗେଟେଡ, ଯୋଉଟା କି ଆପଣ ଜଳସେଚିତ ଜାଗା ଅଛି କି ନାହିଁ, ୟେସ୍ କି ନୋ ଲେଖିବେ। ତାପରର ଅଛି ନିଜର 5 ଏକରରୁ ଅଧିକ ଇରିଗେଟେଡ ଲ୍ୟାଣ୍ଡ ଅଛି କି ନାହିଁ, ସେଟା ଲେଖିବେ। ୟା ପରର କଲମକୁ ଚାହାନ୍ତୁ, ହାଉସହୋଲ୍ଡ ୱିଦାଉଟ୍ ସେଲ୍ଟର। ଏଇଥିରେ ପଚାରୁଛି ଯେ ଆପଣଙ୍କର କୌଣସି ଘର ଅଛି କି ନାହିଁ, ସେଭଳିଆ ଗୋଟେ ସେଲ୍ଟର ଅଛି କି ନାହିଁ, ସେଇଥିରେ ୟେସ୍ ମାରନ୍ତୁ। ତାପରର ଅପସନ ଅଛି destitute or living on alms, ଯେଟା କି ଆପଣଙ୍କର କୌଣସି ଏମିତି ଲୋକ, ସେ ଲୋକ ଏଇଭଳି କି ଯେ ଅନ୍ୟ କେହି ଜଣେ ଆପଣଙ୍କର ଖାଦ୍ୟ ଦାନ କରୁଛି, ଆପଣ ମାନେ ସେ ଲୋକ ସେଇ ହିସାବରେ ଚଳୁଛି କି ଗୋଟେ କାହାର ଦାନ ଖାଦ୍ୟରେ, ସେଇଥିରେ ଆପଣ ୟେସ୍ ଅର୍ ନୋ ଲେଖିପାରିବେ। ମାନୁଆଲ ସ୍କାଭେଞ୍ଜର୍ସ ରେ ଏଥିରେ ନୋ କ୍ଲିକ୍ କରନ୍ତୁ। ପ୍ରାଇଭେଟ ଟ୍ରାଭେଲାର ଗ୍ରୁପ, ଏଇଥିରେ କଣ ଅଛି? ଏଇଥିରେ ଆପଣ ୟେସ୍ ଅର୍ ନୋ ଲେଖିପାରିବେ। ଏଇଥିରେ ୟାର ମାନେ ହଉଛି ଯେ ଏମିତିକା ବର୍ଗର ଲୋକ କି ସେମାନେ, ଯେଉଁମାନେ କି ସାଧାରଣ ବିନା କିଛି ସୋସିଆଲ ଇଏରେ ଲିଭିଂ କରୁଛନ୍ତି, ସୋସିଆଲ ଆକ୍ଟିଭିଟିଜ ରେ ଲିଭିଂ କରୁଛନ୍ତି, ବାସ କରୁଛନ୍ତି, ସେଇ ଗ୍ରୁପର ଲୋକ କି ସେମାନେ, ସେଇଥିରେ ୟେସ୍ ଅର୍ ନୋ ଆପଣ ଲେଖିପାରିବେ। ତାପରେ ଅଛି ଲିଗାଲି ରିଲିଜଡ ବଣ୍ଡେଡ ଲେବର, ଏଇଥିରେ ଆପଣ ନୋ ମାରନ୍ତୁ, କାହିଁକି ନା ଏଇଥିରେ ଅଛି ଯେ କୌଣସି ଲିଗାଲ ଆପଣଙ୍କର ଯୋଉ କୋର୍ଟ କଚେରୀ ଇଏରେ ବଣ୍ଡେଡ ଲେବର ଅଛନ୍ତି କି, ଏଇଥିରେ ଆପଣ ନୋ ରେ କ୍ଲିକ୍ କରନ୍ତୁ। Do you have land to construct the house? ଏଇ ପଏଣ୍ଟକୁ ଆପଣ ଭଲ ଭାବରେ ଦେଖନ୍ତୁ। ଆପଣଙ୍କର କୌଣସି ଏଭଳି ଜାଗା ଅଛି କି ଯେ ଆପଣ ଘର ତିଆରି କରିବା ପାଇଁ? ଏଇଥିରେ ୟେସ୍ ମାରନ୍ତୁ। ଯଦି ନାହିଁ, ତାହେଲେ ନୋ ମାରନ୍ତୁ। ଏଇଥିରେ ଭଲ କି ଆପଣ ପଏଣ୍ଟଟିକୁ ଦେଖିକି ଠିକରେ କ୍ଲିକ୍ କରନ୍ତୁ। ତାପରର ଅପସନ ଅଛି, if your family getting benefited under the housing scheme for the first time। ଏଇଥିରେ ଅଛି ଯେ ଏଇ ଯୋଉ ବେନିଫିଟ ଆପଣ ପାଇବେ ସର୍ଭେ ପରେ, ଏଇଟା ଆପଣଙ୍କର ପ୍ରଥମ ଥର ପାଉଛନ୍ତି କି ଯୋଉ ଘର ପାଇଁ ସହାୟତା? ଏଇଥିରେ ଯଦି ଆପଣ ପ୍ରଥମ ପାଉଛନ୍ତି, ଆଗରୁ କିଛି ପାଇନାହାନ୍ତି, ତାହେଲେ ଏଇଥିରେ ୟେସ୍ ମାରନ୍ତୁ। ଯଦି ଆଗରୁ ପାଇଥିଲେ, ତାହେଲେ ନୋ ରେ କ୍ଲିକ୍ କରନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ରେ କ୍ଲିକ୍ କରନ୍ତୁ। ୟା ପରେ ଆପଣଙ୍କର ଏ ପଏଣ୍ଟଟିକୁ ଭଲ ଭାବରେ ଦେଖନ୍ତୁ, କ୍ୟାପଚର ଓଲ୍ଡ ହାଉସ ଇମେଜ। ଏଇଥିରେ ଯୋଉ ଘରେ ଆପଣ ପୁରୁଣା ଘରେ ରହୁଛନ୍ତି, ସେ ଘରର ଇମେଜ ଏବେ ଆପଣଙ୍କୁ ଫଟୋ ଉଠେଇକି ଅପଲୋଡ କରିବାର ଅଛି। ଆଉ ଏ ଫଟୋ ଯେତେବେଳେ ଆପଣ ଉଠେଇବେ, ସେତେବେଳେ କେବଳ ସେଇ ଜାଗାରେ ଯୋଉ ଜାଗାରେ ଆପଣଙ୍କର ଘର ଅଛି, ପୁରୁଣା ଘର, ସେ ଘର ଯେହେତୁ ଆଗରୁ କହିଛି, ଆପଣ ଫିଲଅପ୍ କରିଛନ୍ତି ବା ଲେଖିଛନ୍ତି ଯେ ମୋର ପକ୍କା ଘର ନାହିଁ, କଚ୍ଚା ଘର, କିମ୍ବା ତାର ଯୋଉ ଛାତ ଅଛି ସେଇଟା କଚ୍ଚା ଛାତ, ତେଣୁ ସେଇଭଳି ଇମେଜ ଆପଣଙ୍କୁ ଅପଲୋଡ କରିବା ପାଇଁ ପଡିବ। ତେଣୁ ସେଇ ଜାଗାକୁ ଯାଆନ୍ତୁ। ସେ ଜାଗାରୁ ଅନ୍ୟ ଜାଗାକୁ ଗଲେ ଆପଣଙ୍କର କେବଳ ସେଇ ଜାଗାରୁ ଜିଓ ଟ୍ୟାଗ ହଉଛି ଏଟା, ଯୋଉ ଜାଗାରେ କି ଗୁଗୁଲ ମ୍ୟାପ ମାଧ୍ୟମରେ ସେ ଡାଟା କଲେକ୍ଟ ହଉଛି ଆଉ ଷ୍ଟୋର ହଉଛି। ତେଣୁ ଭଲ ଭାବରେ ସେ ଜାଗାରେ ଆପଣ ଫଟୋଟିକୁ ଯେତେବେଳେ ଫଟୋ ଉଠଉଛନ୍ତି, ଆପଣଙ୍କର ପୁରୁଣା ଘରର ଫଟୋ, ସେଟାକୁ ଠିକ ଭାବରେ ଦିଅନ୍ତୁ। ସେଠି ଦୁଇଟି ଇମେଜ କ୍ୟାପଚର ହବ। ଯୋଉ ଲୋକ ମହିଳାଙ୍କ ନାଁରେ ଏ ଘରଟି ବେନିଫିଟ ମିଳିବ, ବେନିଫିସିଆରୀ ହିସାବରେ ସେ ରହୁଛନ୍ତି, ତେଣୁ ସେ ମହିଳା ସେଠି ଛିଡା ହେବେ ଆଉ ଆପଣ ଘରର ଫଟୋ ସହିତ ତାଙ୍କ ଫଟୋ ସେଟାକୁ କ୍ୟାପଚର କରିବେ। ଦୁଇଟି ଫଟୋ ନେଲା ପରେ ଅଟୋ କ୍ୟାପଚର ହେଇଯିବ। ତାପରର ଅପସନ ଅଛି ଏଡ୍ ରିମାର୍କ। ସେ ଜାଗାରେ ଆପଣଙ୍କର ରିମାର୍କ ଦେବେ କଣ? ଏକ୍ଜିଷ୍ଟିଂ ହାଉସ, ଏଇଟା ଲେଖିବେ ଯେ ଏକ୍ଜିଷ୍ଟିଂ ହାଉସ, ଏ ଜାଗାରେ ଘର ମୋର ଅଛି। ୟା ପରେ ସେଭ୍ ଆଣ୍ଡ ନେକ୍ସଟ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ସ୍କ୍ରିନକୁ ଦେଖିବେ, ଆପଣ ସବୁ ବୁଝିପାରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରନ୍ତୁ। ତାପରର ଯୋଉ ଅପସନ ଆସିବ, କ୍ୟାପଚର ଭେକେଣ୍ଟ ସାଇଡ ଇମେଜ, ଯୋଉଟା କି ଆପଣ ଯୋଉ ଜାଗାରେ ନୂଆ ଘର, ଯଦି ଆପଣଙ୍କର ସର୍ଭେ ଏପ୍ରୁଭ ହେଇଗଲା ଠିକ ଠାକ, ଆପଣଙ୍କର ବେନିଫିସିଆରୀ ହିସାବରେ ଆପଣ ଯୋଗ୍ୟ ହିତାଧିକାରୀ ହେଲେ, ସେ ସମୟରେ ଯୋଉ ଘର ଆପଣଙ୍କୁ ମିଳିବ, ସେ ଘର ଯୋଉ ଜାଗାରେ କରିବେ, ସେ ଜାଗାର ଭେକେଣ୍ଟ ଅଛି କି ନାହିଁ? ଯଦି ଅଛି, ତାହେଲେ ସେ ଜାଗାରେ ଆପଣ ଛିଡା ହେଇ, ପୁଣି ଆପଣଙ୍କୁ କହୁଛି ଯେ ଯୋଉ ଜାଗାରେ ନୂଆ ଘର କରିବେ, ସେ ଜାଗାରେ ଠିକ ଭାବରେ ଆପଣ ଚିନ୍ତା କରନ୍ତୁ ଯେ କୋଉ ଜାଗାରେ ଆପଣ ଘର ନୂଆ ଘର କରିବେ। ସେଇ ଜାଗାରେ ଛିଡା ହେଇ ପୁଣି ଆପଣଙ୍କୁ ଦୁଇଟି ଫଟୋ, ସେ ଯୋଉ ମହିଳା ବେନିଫିସିଆରୀ ଅଛନ୍ତି ତାଙ୍କୁ ଛିଡା କରେଇବେ ଆଉ ଆପଣ ସେ ଜାଗାରେ ପୁଣି ଫଟୋ ଉଠି କ୍ୟାପଚର କରିବେ। ତାପରେ ଏଡ୍ ରିମାର୍କରେ ଲେଖିବେ ପ୍ରପୋଜ ହାଉସ, ଯୋଉଟା କି ପ୍ରସ୍ତାବିତ ଘର। ଆପଣ ଏଇ ଜାଗାରେ ପ୍ରସ୍ତାବ ରଖୁଛନ୍ତି ଯେ ଯୋଉ ଘର ଆସିବ ଆଗକୁ, ସେ ଘର ଏଇ ଜାଗାରେ କରୁଛନ୍ତି କରିବେ ବୋଲି। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିଲା ପରେ ଆପଣଙ୍କର ସିଲେକ୍ଟ ବେନିଫିସିଆରୀ ପ୍ରିଫରେନ୍ସ, ତ ଏ ଜାଗାରେ ଆପଣ ୟେସ୍ ମାରିବେ। ୟେସ୍ ପରେ ଆପଣଙ୍କର ଯୋଉ ଘରର ସବୁ ଇମେଜ ଆସିବ, ପାଞ୍ଚଟି ଘର କିମ୍ବା ଚାରୋଟି ଘରର ଯୋଉ ଫଟୋ ଆସିବ, ଆପଣ ଯୋଉ ଡିଜାଇନରେ ଘର ଆପଣ କରିବେ, ସେଇ ଡିଜାଇନକୁ କ୍ଲିକ୍ କରିବେ। ତାପରେ ଆପଣ ପ୍ରୋସେସଡ ମାରିଲା ପରେ ପୁଣି ନେକ୍ସଟ ଅପସନ କୁ ଯିବେ। ଏ ଜାଗାରେ କଣ ଅଛି, ଭଲ ଭାବରେ ଏ ପେଜ କୁ ଦେଖିବେ। Survey preview. Survey preview ର ମାନେ ରହୁଛି ଯେ ଆପଣ ଯାହା ଆଗରୁ ସବୁ ଏଡ୍ କରିଛନ୍ତି, ଏ ଜାଗାରେ ଆଉ ଥରେ ସେ ଆପଣଙ୍କୁ ଦେଖିବା ପାଇଁ ଚାନ୍ସ ଦଉଛି ଯେ ଆପଣଙ୍କର ଯଦି କିଛି ଏଇଥିରେ ଭଲ କି ଦେଖନ୍ତୁ, ୟା ପରେ କ୍ଲିକ କରିବେ ଯେଉଁ ଆଗକୁ ବଢିବା ପାଇଁ। ଏ ପେଜକୁ ଆପଣ ଭଲ ଭାବରେ ଦେଖିବେ। ଫ୍ୟାମିଲି ହେଡ୍ ଡିଟେଲ୍ସ ପ୍ରଥମେ ଅଛି ଯେ ଫ୍ୟାମିଲି ହେଡ୍ ଡିଟେଲ୍ସ, ଏଟାକୁ ଭଲ ଭାବରେ ପଢନ୍ତୁ ଯେ ଯୋଉ ଯୋଉ ଆପଣଙ୍କର ଫିଲ୍ଅପ୍ କଲେ ଗତ ଷ୍ଟେପ ଗୁଡାକରେ, ଏ ସବୁ ଷ୍ଟେପ ଆପଣଙ୍କର ସବୁ ଠିକ ଅଛି କି ନାହିଁ। ଫ୍ୟାମିଲି ହେଡ୍ ଡିଟେଲ୍ସ ପରେ ଅଛି ଫ୍ୟାମିଲି ମେମ୍ବର୍ସ ଡିଟେଲ୍ସ। ଯେତେ ଜଣ ମେମ୍ବର ଆପଣଙ୍କର ଏଡ୍ କରିଥିଲେ, ସେମାନଙ୍କର ଡିଟେଲ୍ସ ଠିକରେ ଅଛି କି ନାହିଁ। ଏ ପେଜରେ ମୁଁ ଯେହେତୁ ସିକ୍ୟୁରିଟି ରିଜନ ପାଇଁ କିଛି ଲୋକଙ୍କର ଯୋଉ ସର୍ଭେ କରାଯାଇଛି, ସେମାନଙ୍କର ନାମ କିମ୍ବା ତାଙ୍କର ଆଧାର ନମ୍ବରକୁ ହାଇଡ୍ କରିଛି। ତେଣୁ ଆପଣ ସେଟାକୁ ଦେଖିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଠିକରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ୟା ପରେ ସର୍ଭେ ପ୍ରିଭ୍ୟୁର ଯୋଉ ଡିକ୍ଲାରେସନ ଅଛି, ସେ ଡିକ୍ଲାରେସନରେ ଗୋଟେ ଘର ଅଛି, ଚାରିକୋଣିଆ ଘର ଅଛି, ସେଇଥିରେ ଟିକ୍ ମାର୍କ କରନ୍ତୁ। ସେଇଠି କ୍ଲିକ୍ କରନ୍ତୁ, ଟିକ୍ ମାର୍କ ହେଇଯିବ। ସେଇଥିରେ ଲେଖା ଅଛି ଯେ ଯାହା ଆପଣ ଡାଟା ଦଉଛନ୍ତି, ଯାହା ଆପଣ ଫଟୋ କ୍ୟାପଚର କଲେ, ଅପଲୋଡ କଲେ, ଇଏ ସବୁ ଆପଣଙ୍କ ନଲେଜରେ ସବୁ ଠିକ ଅଛି, କୌଣସି ଭୁଲ ତଥ୍ୟ ଆପଣ ଦେଇନାହାନ୍ତି ବୋଲି। ତାପରେ ଯେତେବେଳେ ଆପଣ ପ୍ରୋସେସଡ ଅପସନରେ କ୍ଲିକ୍ କରିବେ, ପୁଣି ନୂଆ ପେଜକୁ ଯିବେ। ଏ ପେଜରେ ଆପଣଙ୍କର ଅପଲୋଡ ହେଲା ପରେ ଦେଖଉଛି ଯେ ଅପଲୋଡ ସେଭଡ ସର୍ଭେ ଡାଟା। ଯେଉଁ ଡାଟା ଆପଣଙ୍କର ଅପଲୋଡ ଆପଣ ଏଣ୍ଟ୍ରି କରିଥିଲେ, ସେ ଡାଟା ଗୁଡାକୁ ଅପଲୋଡ କରିବା ପାଇଁ ସେ କହୁଛି। ଅପଲୋଡ ଅପସନରେ ମାରିଲା ପରେ ଆପଣଙ୍କୁ ପୁଣି ଗୋଟିଏ ଏଇଭଳି ପେଜ ଆସିବ। ଏ ପେଜରେ ଲେଖା ଥିବ ଅପଲୋଡ ସେଭଡ ଡାଟା। ଏଇଥିରେ ଅଛି ଆପଣଙ୍କର ପ୍ରଥମେ ଭେରିଫାଇ ଆଧାର, ସେଇଠି କ୍ଲିକ୍ କରିବେ। ଭେରିଫାଇ ଆଧାର କ୍ଲିକ୍ କଲା ପରେ କିଛି ସମୟ ପର୍ଯ୍ୟନ୍ତ ସିଏ ସମୟ ନବ। ଆଉ ଯଦି ଆପଣଙ୍କର ଆଧାର ଭେରିଫାଇ ହେଇଗଲା, ନେକ୍ସଟ ପୁଣି ତା ତଳକୁ ଅଛି ଭେରିଫାଇ ଜବ୍ କାର୍ଡ, ଏଇଥିରେ କ୍ଲିକ୍ କରିବେ। ପୁଣି ସେଭଳି କିଛି ସମୟ ନେଲା ପରେ ଆପଣଙ୍କର ଜବ୍ କାର୍ଡ ମଧ୍ୟ ଭେରିଫାଇ ହେଇଯିବ। ୟା ପରେ ଆପଣଙ୍କୁ ପୁଣି ଗୋଟେ ଅପସନ ଆସିବ ଅପଲୋଡ ସେଭଡ ଡାଟା। ଏ ଜାଗାରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଅପଲୋଡ ହେଇଗଲା ପରେ ଏ ସ୍କ୍ରିନଟି ଆପଣଙ୍କୁ ଦେଖାଦେବ। ଆଉ ଏଇଥିରେ ଗୋଟେ ନମ୍ବର ଥିବ, ସେ ନମ୍ବରକୁ ଆପଣ ଗୋଟେ କାଗଜରେ ନୋଟ କରିକି ରଖନ୍ତୁ, ଯୋଉଟା କି ଆଗକୁ ବହୁତ କାମରେ ଲାଗିବ। ୟା ପରେ ଆପଣ ଓକେ ପ୍ରେସ୍ କରି ପୁଣି ଯାଇପାରିବେ ଆପଣଙ୍କର ଫ୍ରଣ୍ଟ ପେଜକୁ, ଯୋଉଥିରେ ଆପଣ ଡାଟା ସେଭ୍ ହେଇଗଲା ଆଉ ଏଥିରେ କିଛି ଆପଣଙ୍କର କାମ ନାହିଁ। କିନ୍ତୁ ପ୍ରଥମରୁ ଲାଷ୍ଟରେ ପୁଣି କହୁଛି ଯେ ଆପଣ ଯୋଉ ଡାଟା ଦେଇଛନ୍ତି କିମ୍ବା ଦେବେ, ସେଇଟା ଠିକ ଭାବରେ ଦିଅନ୍ତୁ। କୌଣସି ଏଇଥିରେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ସର୍ଭେ ଲିଷ୍ଟରେ ଆପଣଙ୍କ ନାମ କାଟି ଯାଇପାରେ ଆଗକୁ। ତେଣୁ ଇଏ ଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ସର୍ଭେ ଯୋଉ ଫର୍ମ ଆପଣ ଅନଲାଇନରେ ମୋବାଇଲ ମାଧ୍ୟମରେ କରିବେ, ତାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଏଭଳି ଆଗକୁ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଏକ ନୂଆ ଭିଡିଓ, ନୂଆ ତଥ୍ୟ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।